ଅତ୍ୟନ୍ତ ପ୍ରାସଙ୍ଗିକ ପ୍ରଶ୍ନ। ମୋର ରାଜନୈତିକ ଜୀବନକୁ ଯିଏ ଲକ୍ଷ୍ୟ କରୁଥିବ ହଠାତ୍ ଘସିପୁରା ଆସିବା ଏବଂ ରାସ୍ତାରେ ଶୁଭେଚ୍ଛୁ ବନ୍ଧୁ ଏବଂ ଯୁବକମାନଙ୍କର ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଯେଭଳି ଢଙ୍ଗରେ ଦେଖେଇଲେ, ଆଉ ମୁଣ୍ଡ ଉପରେ ନିର୍ବାଚନ ଅଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଏବଂ ସନ୍ଦେହ ଥିବ, କିଛି ଲୋକଙ୍କ ମନରେ ଆଶଙ୍କା ମଧ୍ୟ ଅଛି। ମୁଁ ଆପଣମାନଙ୍କର ଏହି ଶୁଭେଚ୍ଛା ଏବଂ ଏହି ସଦିଚ୍ଛା ମୋ ପାଇଁ କୋଟି କୋଟି ଟଙ୍କା ସହିତ ସମାନ। ଗତ କିଛିଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ୍ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି। ଏବଂ ଏ ଅଞ୍ଚଳର ଲୋକମାନେ ଗତ 10 ଦିନ ଧରି ମୋ ପାଖକୁ ପହଞ୍ଚି ବାରମ୍ବାର ଏ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଚାପ ପକାଉଛନ୍ତି, ଏବଂ ଏଭଳି ଶୁଭେଚ୍ଛା ଏବଂ ଏଭଳି ଆଗ୍ରହ ଏବଂ ଉତ୍ସାହ ମୁଁ ବହୁତ କମ୍ ଦେଖିଛି। ସେହି ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଆଗ୍ରହ ପାଇଁ, ଶୁଭେଚ୍ଛା ଏବଂ ଉତ୍ସାହ ପାଇଁ ତାକୁ ସମ୍ମାନ ପ୍ରଦର୍ଶନ କରି ମୋ ମା' ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏହି ପ୍ରାର୍ଥନା କରି ସେ ମୋତେ ମା' ସଦ୍ବୁଦ୍ଧି ଦିଅନ୍ତୁ, ଏବଂ ଦଳର ଯେଉଁ ପ୍ରସ୍ତାବ ଅଛି ସେ ସମ୍ପର୍କରେ ଦଳ ଯଦି କିଛି ନିଷ୍ପତ୍ତି ନେଉଛି ତାକୁ ମୁଁ ଗ୍ରହଣ କରିବି କି ନ କରିବି, ସେଥିପାଇଁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଅନେକ ଆଶାୟୀ ବି ଥିଲେ ଭାଜପାରୁ ଖସିପାରା ନିର୍ବାଚନ ହେଲେ, ଦଳଟିଏ ହେଲେ ଏକାଧିକ ପ୍ରାର୍ଥୀ ଆଶାୟୀ ହେବା ସ୍ୱାଭାବିକ, କିନ୍ତୁ ଜଣେ ସେଥିରୁ ଗଢ଼ିବ। ତେଣୁ ମୁଁ ଭାବୁଛି ଦଳ ନିଷ୍ପତ୍ତି ନେଇସାରିଲା ପରେ ଏ ସମସ୍ୟାଟି ଆଉ ରହିବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆମେ ସମସ୍ତେ ଆଶାୟୀ ପ୍ରାର୍ଥୀ ଏକାଠି କଥାବାର୍ତ୍ତା ବି କରୁଛୁ। ବଦ୍ରି ପାତ୍ର 5 ଥର ବିଧାୟକ ହୋଇଛନ୍ତି, ତାଙ୍କର ଗୋଟେ ବଡ଼ ଭଳିଆ ଏଠି ଅଛି, ତାକୁ କେମିତି ଆପଣ ସାର୍ ପ୍ରତି? ନିଶ୍ଚିତ ଭାବରେ ବଦ୍ରି ବାବୁଙ୍କର 5 ଥର ବିଜୟକୁ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଗୋଟେ କଥା ଭୁଲି ଗଲେ ଚଳିବ ନାହିଁ, ଏ ବିଜୟର ରହସ୍ୟଟି କ'ଣ? ବାହୁବଳ, ଅର୍ଥବଳ, ନା ଭୟ ପ୍ରଦର୍ଶନ, ନା ଆଉ କିଛି? ଏସବୁ ବିଷୟରେ ଆମେ ସଚେତନ ନହେଲେ ଏ ବିଜୟକୁ ସେଭଳି ବିଜୟ ହିସାବରେ ସ୍ୱୀକାର କରାଯାଇନଥାଏ। ବ୍ୟକ୍ତିଗତ ଭାବେ ସେ 5-5 ଥର ବିଜୟୀ ହୋଇଥିଲେ ମଧ୍ୟ ମୁଁ ମଧ୍ୟ ଏକାଧିକ ବାର ହାରିଛି। ହାରିବା ବ୍ୟକ୍ତିଟିର ଅନୁଭବ ଯଥେଷ୍ଟ ଅଛି, ଯିଏ ହାରିବାକୁ ଭୟ କରେ ନାହିଁ ସେ ନିଶ୍ଚୟ। ଆପଣ ସ୍ପଷ୍ଟ କରିବେ କି ବିଜେପି ଦଳ ଲଢ଼ିବେ ଘସିପାଳ ଲଢ଼ିବେ? ଦଳ ନିଷ୍ପତ୍ତି ନେବ, ଆପଣଙ୍କୁ ସ୍ପଷ୍ଟ କରି କହିଲି, ବିଜୁ ଜନତା ଭାରତୀୟ ଜନତା ପାର୍ଟି ମୋତେ ପ୍ରସ୍ତାବ ଦେଇଛି ସଭାପତିଙ୍କ ମାଧ୍ୟମରେ ଲଢ଼ିବା ପାଇଁ। ବିଜୁ ଜନତା ଦଳ, ଯାହାର ମୁଁ ସଭ୍ୟ ଥିଲି ଏବଂ ବିଧାୟକ ହୋଇଛି, ସେ ଦଳ ମୋତେ ବହିଷ୍କାର କରିଛି, କିନ୍ତୁ ଏବେ ମଧ୍ୟ ସେ ଖଣ୍ଡପଡ଼ାର କୌଣସି ପ୍ରାର୍ଥୀଙ୍କୁ ଘୋଷଣା କରିନାହାନ୍ତି। ତାହାର ରହସ୍ୟ ମୁଁ କ'ଣ ବୁଝିପାରୁନାହିଁ। ମୁଁ ଦଳ ଉପରେ ଛାଡ଼ି ଦେଇଛି ଭାରତୀୟ ଜନତା ପାର୍ଟିର, ସେ ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଯେଉଁମାନେ ଉଭୟ ବିଜେପି, ଅଣ ବିଜେପି ଆଉ ଅନ୍ୟ ଦଳର ଶୁଭେଚ୍ଛୁ ବନ୍ଧୁମାନେ ମୋତେ ଘସିପୁରା ଆସିବାକୁ ଆହ୍ୱାନ ଜଣାଇଛନ୍ତି, ସେହି ଦୃଷ୍ଟିରୁ ସମସ୍ତଙ୍କର ଆଗ୍ରହ ଉତ୍ସାହକୁ ଲକ୍ଷ୍ୟରେ ରଖି ମୁଁ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲି।
ତେବେ ଗତକାଲି ସେ ଉଦିତନାରାୟଣ ପାତ୍ର ଗୋଟେ ମିଡ଼ିଆ ସାମ୍ନାରେ କହିଛନ୍ତି କି ଆପଣ ବସିପୁରାରୁ ବିଜେପି ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ଏବଂ ଏଥିରେ ଆପଣଙ୍କ ଭାଇ ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଆପଣଙ୍କୁ ସହଯୋଗ କରିବେ। ବର୍ତ୍ତମାନ ମୁଁ ଜାଣିନାହିଁ ବଦ୍ରିବାବୁଙ୍କୁ କିଏ ଅଧିକାର ଦେଲା ବିଜେପି ପାର୍ଟି ତରଫରୁ ନିଷ୍ପତ୍ତି ନେବା ପାଇଁ ଏବଂ ଘୋଷଣା କରିବା ପାଇଁ। ଆପଣ ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ମୋତେ ପ୍ରାର୍ଥୀ ଭାବେ ମନୋନୀତ କରେ ତାହେଲେ ମୁଁ ନିଶ୍ଚୟ ସେ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବାର ଯେଉଁ ବିଚାର ପାଇଁ ଆସିଥିଲି ବିଚାର କରିବି। ମୋ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଅଛନ୍ତି, ଯୁବବନ୍ଧୁ ଅଛନ୍ତି, କର୍ମୀମାନେ ଅଛନ୍ତି, କଂଗ୍ରେସ ଦଳର ମଧ୍ୟ ଅନେକ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, କିଛି ସ୍ୱାଧୀନ ଶୁଭେଚ୍ଛୁ ମଣ୍ଡଳୀ ମଧ୍ୟ ଅଛନ୍ତି, ଆଉ କିଛି ନିଜର ନାଁ ଗୁପ୍ତ ରଖି ନିଜର ସମର୍ଥନ ଦେବା ପାଇଁ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ସମ୍ପର୍କରେ ଏଠି ଆଲୋଚନା କରିବାର ସମୟ ନାହିଁ। ବଦ୍ରିବାବୁ ଯଦି ଏକଥା କହୁଛନ୍ତି ତାଙ୍କୁ କାହିଁକି କଷ୍ଟ ହେଉଛି ମୁଁ ଜାଣେ ନାହିଁ। ସେ ତ ପାଞ୍ଚ ଥର ଜିତିଛନ୍ତି, ବହୁତ ଥର ନିର୍ବାଚନ ଲଢ଼ି ଏ ଅଞ୍ଚଳରେ ତାଙ୍କର ଗଡ଼ ବୋଲି କହୁଛନ୍ତି। ଏ ଗଡ଼ର ପତନ ହେବାର କ'ଣ ଅସ୍ୱାଭାବିକତା କିଛି ଅଛି? ଯେଉଁ ଗଡ଼ ଯେତେ ଦେଇଥାଏ ତା'ର ଦିନେ ନା ଦିନେ ପତନ ଘଟେ। ଆଉ ଲୋକଙ୍କ ଉପରେ ଅତ୍ୟାଚାର କରି ଭୟ ପ୍ରଦର୍ଶନ କରି ବାହୁବଳ ଏବଂ ଅର୍ଥବଳରେ କ୍ଷମତା ଯଦି ରହେ ସେ ବେଶୀ ଦିନ ରହେ ନାହିଁ। ହିଟଲରଙ୍କ କ୍ଷମତା ରହିନଥିଲା, ଅନ୍ୟ କାହାର ମଧ୍ୟ କ୍ଷମତା ଏମିତି ରହିନାହିଁ। ତେଣୁ ମୁଁ ସାଧାରଣ ଲୋକଙ୍କ ପାଇଁ ଘସିପୁରାରେ କ'ଣ ଘଟୁଛି ନ ଜାଣିବା ପାଇଁ ଆପଣମାନଙ୍କ ଆଗ୍ରହ କ୍ରମେ ଏଠିକି ଆସି ମାଆଙ୍କୁ ଦର୍ଶନ କଲି, ଆଶୀର୍ବାଦ ନେଲି, ଆପଣମାନଙ୍କ ସହିତ ଆଲୋଚନା କରି ଯିବି, ଦଳର ନିଷ୍ପତ୍ତିକୁ ଅପେକ୍ଷା କରି ରହିବି। ନାଇଁ କେ ମୋତେ କୌଣସି ତାରିଖ ଦିଏ, ମୋର କ'ଣ ଏକା ନିଷ୍ପତ୍ତି ନିଆ ହେଇନି, ଆହୁରି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯାହାର ନିଷ୍ପତ୍ତି ମଧ୍ୟ ଅଟକିଛି। ଆମର 6 ଗଳିଗଡ଼େ ହୁଏତ ଆଉ ନିଷ୍ପତ୍ତିର କୌଣସି ଆବଶ୍ୟକତା ପଡ଼ିବ ନାହିଁ, କାରଣ 6 ହେଲା ନାମାଙ୍କନ ପତ୍ରର ଶେଷ ତାରିଖ। ଆଜ୍ଞା ସାର୍, ଆମେ ଧନ୍ୟବାଦ ଆପଣ ଘସିପୁରା ନିର୍ବାଚନରୁ ସୁନିଶ୍ଚିତ ଭାବେ ଛିଡ଼ା ହେଉଛନ୍ତି ବିଜେପି ଦଳରୁ। ଆପଣ ଧରି ନିଅନ୍ତୁ, ଆପଣ ଆଉ ଟିକେ ଆକୁ ଯାଇକି ଧରି ନେଉନାହାନ୍ତି, ସୁନିଶ୍ଚିତ ଭାବେ ଜିତୁଛି ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।